ମନ ଦୁଃଖ କରନି, ସବୁ ଡ୍ରେସ୍ ଆସିବ, ଖାଲି ଜିଦି କର, ସେଇଟା ମନେ ରଖିବ। ମୋତେ କିଏ ଦଉନାହାନ୍ତି କାହିଁକି, ମୁଁ ଭାବୁଛି ସାନ ବୋଲି ମୋତେ କିଏ ମନେ ରଖିନାହାନ୍ତି ନା କ'ଣ ବା। ଆଚ୍ଛା, ନା କ'ଣ? ମୋ ନାଁ ସାଇଶ୍ରୀ ବେହେରା। ପାର୍କରେ ଆସିଥିଲି ରିଲ୍ସ କରିବା ପାଇଁ ଆଉ କିଛି ବୁଲାବୁଲି କରିବା ପାଇଁ। ଆଜି ପ୍ରଥମ ଅଷ୍ଟମୀ। କ'ଣ ରେ, ଯିଏ ଘରେ ଯିଏ ବଡ଼ ଲୋକ ମାନେ ବଡ଼ ଯିଏ ଛୁଆ ଥାନ୍ତି ତାଙ୍କର ପୂଜା କରାଯାଏ। ପୂଜା କରାଯାଏ ଆଉ ତାଙ୍କ ଡ୍ରେସ୍ କିଣା ହୁଏ। ହଁ, କାଇଁ କହିଲ, ମୁଁ ମୋତେ କି ଘରେ ମାନେ ଜିଦି କଲେ ସବୁ ଦଉଛନ୍ତି। ମୁଁ କହୁଛି ଡ୍ରେସ୍ କିଣ ନାହିଁ, ଟଏ କିଣ ନାହିଁ, କିଛି ଗୋଟେ ଦଉନାହାନ୍ତି। ନାଇଁ ଆଉ ତୁ ଏକ୍ଜାମ ଭଲ ରଖିଲେ ମୁଁ ଦେବି, ସେଇଟା କଲେ ଦେବି, ଏମିତି ଗୋଟେ ହଉଛନ୍ତି ଘରେ। ନା ମୋତେ ମୋ ଭାଇ କୋଉ ମାଇ ତରଫରୁ ଦେଇଥିଲେ, ମାଇ ଅଜା ତରଫରୁ ଦେଇଥିଲେ, ମୋତେ କିଏ ଦଉନାହାନ୍ତି କାହିଁ, ମୁଁ ଭାବୁଛି ସାନ ବୋଲି ମୋତେ କିଏ ମନେ ରଖିନାହାନ୍ତି ନା କ'ଣ ବା। ମୁଁ ମୋ ବାବା ମାମାଙ୍କୁ କହିଥିଲି, ବାବା ଗୋଟେ ଡ୍ରେସ୍ ଦେଇଦେବ। ଏଇ ଡ୍ରେସ୍ଟା ମାମା କିଣିଛନ୍ତି। କିଣିଦେଲେ ଆଉ ହଁ, ଘରେ କହିଲି କି ମାମା ସିଏ ବଡ଼ ବୋଲି କ'ଣ, ମୁଁ ଛୋଟ ନା କ'ଣ, ମୁଁ ବି ତ ଝିଅ ଆକାରେ ବଡ଼ ନା, ସେଇଥିପାଇଁ ମୁଁ କହିଦେଲି। ହଁ, ଆଉ ଆଉ ଏଇ ଯେଉଁ ରିବନଟା ବାନ୍ଧିଛି ସେଇଟା, ଏଇ ଜୋତାଟା, ପିଠା ମୋ ମାମା ବହୁତ ଭଲ ବନାନ୍ତି। ମତେ ମୋ ବାବା ବି ଦେଲେ ଫୁଲ୍ ଜିନ୍ସ ବ୍ଲାକ୍ କଲର୍ ଆଉ ଉପରେ ହ୍ୱାଇଟ୍ ଟପ୍, ବହୁତ ମାନେ ତାକୁ କହନ୍ତି ଗ୍ରୀନ୍ ଟପ୍ ଫୁଲ୍। ହଁ, ଆଜି ସ୍କୁଲ ଛୁଟି। ହଁ, ଭାଇର ଫୁଲ୍ ସାର୍ଟ ଆଉ ପ୍ୟାଣ୍ଟ। ହଁ, ବହୁତ ମୁଁ ଭାବେ କି ମୁଁ କେବେ ଯଦି ବଡ଼ ଥାନ୍ତି ଆଉ ସିଏ ଛୋଟ ଥାନ୍ତେ ମୋର ଭିତରେ ପୂଜା ହେଇଥାନ୍ତା। ପୂଜା ହେଇଛି ଯେ, କିନ୍ତୁ ତାକୁ ମାଳ ମାଳ ମାନେ ସବୁ ଫୁଲ ଫୁଲ ଦେଇକି ଚନ୍ଦନ ଲଗେଇଛନ୍ତି, ମୋତେ ଲଗେଇ ନାହାନ୍ତି। ମନ ଦୁଃଖ କରନି, ସବୁ ଡ୍ରେସ୍ ଆସିବ, ଖାଲି ଜିଦି କର, ସେଇଟା ମନେ ରଖିବ, ଯଦି କିଛି ଦରକାର ସବୁବେଳେ ଜିଦି କରିବ, ସବୁ ପାଇଯିବ। ହଁ, ବହୁତ ଗଲା। ସବୁଠାରୁ ଯଦି ଝିଅ ଯଦି ସାନରେ ଜନ୍ମ ହବ ଲାଷ୍ଟକୁ, ତାହେଲେ ବାପାଙ୍କର। ମୁଁ ବାପାଙ୍କର, ବାପା ବି ତ କିଣିଛନ୍ତି ନା,